ଫୁଙ୍କି ଫୁଙ୍କିକିରି ଶଙ୍କ ହଁ ଠିକ କହିଛି ନା ଆଉ ଚକଟି ଚକଟି ହାତ ଏଇ ଜଗନି ଖାଇର ଆଉ ଦାବି ଦାବିକିରି ଦାମ ହଁ ଯାଉନୁ ସେ କେହି ରହିବେନି ମ ସେଇ ସେଇ ହେଇ ଜନତା ଦଳର ତା ପୁଅ ନବୀନ ବାବୁ କରିଥିଲେ ବୋଲି ଆମକୁ ଖଣ୍ଡେ ମୋବାଇଲ ଏଣା ମିଳିବ ଦେଖିବୁ ଲୋ ମୋଦି ମାଡି ଆସିବ ଏଇ ତୁମ ମୋଦି ତତେ ଖାଇ ମାରିବୁ ନା ପୁଣି ଖାଇ ତୁ କଣ ଭାବୁଛୁ ସୁନ୍ଦରୀ ଦେଖିବାକୁ ତୋ ସୁନ୍ଦରୀ ଛିଡି ପଡିବ ହଁ ତୋ ଆଖି ଛିଡି ପଡିବ ସେଇଥିପାଇଁ ତ ତୋ ଗେରସ୍ତ ଛାଡିକି ପଳେଇଲା ଛାଡି ପଡିଲେ କଣ ତାର ଭୟ ଅଛି କି ଭୟ କଣ ଅଛି ମ? ଗେରସ୍ତ ପରେ ଆସୁଥିଲେ ବେଳେ ବେଳେ ହଁ ହଁ ଯାଉନୁ ଆଉ ଧାଉ ନା ଯେତେବେଳେ ହେଇ ନବୀନ ବାବୁ ଚାଉଳ ଯୋଜନା କରିଦେଲା ତା ଗେରସ୍ତ ଖାଲି ଆସୁଛି ମୁନା ଖାଲି ଆଉଛି ଚାଉଳ ବିକି ଦେଇ ପଳେଇ ଯାଉଛି ଚାଉଳ ତ ତୋ ଘରେ ନଥିଲା ନବୀନ ବାବୁ ତ ଚାଉଳ ଦେଲେ ଘରେ ତ କିଛି ଅସୁବିଧା ନାହିଁ ସେ ମୁନା ଯୋଗଣି ଖା ଗୋଟେ ଫୁଲ ଚିହ୍ନରେ ଅଛି ହଁ ଆଙ୍କ ଘରେ ବା କମ କି ସେ ବୁଢା ଯୋଉଠି ଏ ଛାଡ ଦାଦା ନାଁ ଧରି ପକେଇଲି ଗେରସ୍ତ ନାଁ ହେଇ ଧରି ଶୁଣୁ ମାନେ ନବୀନ ବାବୁଙ୍କର ସବୁ ଖାଇବେ କିନ୍ତୁ ଗୁଣ ଗାଇବେ ଫୁଲ ଦଳ ଚାଉଳ ସିଝୁଛି କେମିତି କହୁନୁ ଖାଇକି ଅଟା ଫୋପାଡ଼ିବେ କାହିଁ ଗଣ୍ଡଗୋଳ କରୁଛ ବା?